ପୋଟଳ ଖାଇଲେ ବଳ ହବ ଏଇଟା। ଖାଇଲେ ବଳ ହବ। ଇଏ କଣ ସେଉ ନା ଅଙ୍ଗୁର ନା କଦଳୀ? ତୋଳିବା ପାଇଁ ଆଇଛି ଛଚିନ୍ଦ୍ରା ମାନେ ପୋଟଳ ତୋଳିବା ପାଇଁ ଆସିଛି ଦେଖନ୍ତୁ। ଆଉ ବି ବହୁତ ବଡ଼ ବଡ଼ ହେଇଗଲାଣି, ଆଉ ବେଶୀ ବଡ଼ ହେଲେ ବି ଭଲ ଲାଗିବନି, ତେଣୁକରି ରୁବିନା ଆଉ ଲଭଲିନ୍ ତୋଳିବା ପାଇଁ ଆସିଛନ୍ତି। ଦେଖନ୍ତୁ ତୋଳିବ ଦିନ ସାରା ଭିତରେ ଘର କରିକି ରହିଯାଉନ ଲଭଲିନ୍, ଏଠି ଘର କରିକି ରହିଯିବ। ଛୋଟିଆ ଘଟି କଲେ ରହିବ। ଠିକ୍ ଅଛି। ପୋଟଳ ଏଇଟା ଖାଇଲେ ବଳ ହବ। ଖାଇଲେ ବଳ ହବ। ଏଇଟା ଭଜା କରିକି ଖାଇଲେ ବଳ ହବ। ଭଜା କରିକି କାହିଁ ତାର ଜୁସ୍ ବାହାର କରିକି ପିଇଦେଲେ ବଳ ହବ? ନାଇଁ। କେମିତି ଲାଗିବ? ବଢିଆ ଲାଗିବ। ବଢ଼ିଆ ଲାଗିବ। ତାହେଲେ ତାକୁ ଆଜି ଜୁସ୍ କରିକି ତୁମକୁ ପିଇଦେବି ଆଉ। ଠିକ୍ ଅଛି, ତେବେ ଫ୍ରେଣ୍ଡ ଆମେ ଏବେ ଯିବୁ ହେରି, ଚାଲ।